ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ମୁଁ ସୋମବାର ଆଇଁଷ ଖାଏନି, ମୁଁ ମଙ୍ଗଳବାର ଆମିଷ ଖାଏନି, ମୁଁ ଗୁରୁବାର ଆମିଷ ପିଆଜ ରସୁଣ ବି ଛୁଏଁନି, ଶନିବାର ଆମିଷ ଖାଏନି। ପ୍ରତି 10 ଜଣରେ 8 ଜଣ ଏଇ କଥା ହିଁ କୁହନ୍ତି। ହେଲେ ଏଇ ଦିନଗୁଡ଼ିକରେ ଏହି 8 ଜଣ ସକାଳୁ ରାତି ଯାଏଁ କ'ଣ କରନ୍ତି ତା'ର ହିସାବ ରଖନ୍ତି କି? ଏହି ଦିନଗୁଡ଼ିକରେ ଏମାନେ ଥରଟିଏ ନିଜକୁ ପଚାରିବା ଦରକାର, ଆଜି ଆମିଷ ପିଆଜ ରସୁଣ ଖାଇନି ସତ, ହେଲେ ମୁଁ ଆଜି କାହାର କ୍ଷତି କରିନାହିଁ ତ? ମୁଁ ଆଜି କାହାର ମନରେ କଷ୍ଟ ଦେଇନାହିଁ ତ? ମୁଁ ଆଜି କାହାରିକୁ ଅପମାନିତ, ଦୁର୍ବ୍ୟବହାର କରିନାହିଁ ତ? ଆଜି ମିଛ କହିନାହିଁ ତ? କାହାକୁ ଠକି ନାହିଁ ତ? ଲାଞ୍ଚ ଖାଇନାହିଁ ତ? ଚୁଗୁଲି କରିନାହିଁ ତ? ଯାହା ଉତ୍ତର ମିଳିବ ତାହା ହିଁ ଆପଣଙ୍କର ବ୍ୟକ୍ତିତ୍ୱ। ତୁମ ଅସଲ ପରିଚୟ ଖାଦ୍ୟରେ ବା କ'ଣ ଅଛି? ସାମାନ୍ୟ ପିଆଜ ରସୁଣ ମାଛ ମାଂସ କ'ଣ ତୁମ ଚିନ୍ତାଧାରା ଓ ମାନସିକତାକୁ ବଦଳାଇ ଦେଇପାରିବ? ତୁମେ ଭାବୁଛ ଆମିଷ ପିଆଜ ରସୁଣ ନ ଛୁଇଁଲେ ଠାକୁର ତୁମ ଉପରେ ଖୁସି ହୋଇଯିବେ। ଗଙ୍ଗା ଦେହକୁ ଧୁଏ କିନ୍ତୁ ମନକୁ ନୁହେଁ, କିନ୍ତୁ ପାପ ଦେହରେ ନୁହେଁ, ମନରେ ଥାଏ। ଆପଣମାନେ ଜାଣିଛନ୍ତି କି ଜଣେ ଖରାପ ସ୍ତ୍ରୀ ହଜାରେ ଜଣ ପୁରୁଷଙ୍କୁ ପଥଭ୍ରଷ୍ଟ କରିପାରେ, କିନ୍ତୁ ହଜାର ଖରାପ ପୁରୁଷ ଜଣେ ଭଲ ସ୍ତ୍ରୀକୁ ପଥଭ୍ରଷ୍ଟ କରିପାରିବ ନାହିଁ। କେହି ଜଣେ ସାଧୁ କହିଲେ ଯେ ମନୁଷ୍ୟ ଭିତରେ ଧୈର୍ଯ୍ୟ ଥିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଆଉ ଜଣେ ଲୋକ ପ୍ରଶ୍ନ କଲା ଯେ ଧୈର୍ଯ୍ୟ ଦ୍ୱାରା କ'ଣ ଆମେ ଚାଲୁଣିରେ ପାଣି ରଖିପାରିବା? ଏହା କ'ଣ ସମ୍ଭବ? ସାଧୁ ଜଣଙ୍କ ଉତ୍ତର ଦେଲେ ଯେ ପାଣି ବରଫ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଧୈର୍ଯ୍ୟ ଯଦି ତୁମ ପାଖରେ ଅଛି, ତାହେଲେ ଏହା ନିଶ୍ଚିତ ସମ୍ଭବ। ଏହି ଚାରୋଟି କଥା ମନେ ରଖ। କେହି କାହାକୁ ନିଜର କହିଦେଲେ ସେ ଆପଣାର ହୋଇଯାଏନି। ସମ୍ପର୍କ କେବେ ବାଧ୍ୟତାମୂଳକ ଭାବରେ ବନ୍ଧା ହୁଏନି। ନିଜର ଭାବୁଥିବା ଲୋକ କେବେ ଦୂରକୁ ଯାଏନି। ସମ୍ପର୍କର ମୂଲ୍ୟ ବୁଝିଥିବା ଲୋକ କେବେ ସମ୍ପର୍କ ଭାଙ୍ଗେନି। ମୋଟିଭେସନାଲ୍ ଭିଡ଼ିଓ ଦେଖିକି କିଛି ଶିଖିକି କାମରେ ଲଗାଇବା ଦରକାର। ଆଉ ମୁଁ କହିବି ମୋଟିଭେସନାଲ୍ ଭିଡ଼ିଓ ଦେଖୁଛି, ଖାଲି ଦେଖିଲେ କିଛି ବି ଫାଇଦା ହେବ ନାହିଁ, ଦେଖିକି କାମରେ ଲଗାଇବା ଦରକାର। ଜୀବନର ରାସ୍ତା ବି ଅଜବ। ଜିତିଗଲେ ସମସ୍ତେ ପଛରେ ରହିଯାଆନ୍ତି, ଆଉ ହାରିଗଲେ ନିଜର ଲୋକ ବି ଛାଡ଼ି ଚାଲିଯାଆନ୍ତି। କାହାକୁ କ୍ଷୁଦ୍ର ମନେ କରିବା ଉଚିତ ନୁହେଁ, କାରଣ ସାମାନ୍ୟ ଛିଦ୍ର ବିରାଟ ଜାହାଜକୁ ବୁଡ଼ାଇ ଦିଏ। ମନେ ରଖ, ସବୁବେଳେ ଭାଗ୍ୟ ଉପରେ ଭରସା ଏବଂ ବିଶ୍ୱାସ ରଖିବା ଉଚିତ ନୁହେଁ, କାହିଁକି ନା ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ ଚିନ୍ତା ହିଁ କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ତୁମେ ଯଦି ଜୀବନରେ ଭାବି ଚିନ୍ତିକି ଠିକ୍ କାମ କରିବ, କେବେ ଚିନ୍ତା ରହିବ ନାହିଁ। ଚିନ୍ତା ତ ସେଇମାନଙ୍କୁ ଖାଇଯାଏ ଯେଉଁମାନେ ଅଳସୁଆ। ମନେ ରଖ, ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଠିକ୍ ନୁହେଁ, କାହିଁକି ନା ବେଳେବେଳେ ଚାବି ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ଜୀବନରେ ତୁମେ ଯେତେ ବି ବଡ଼ ହୋଇଯାଅ ନା କାହିଁକି, ଗୁରୁ ଆଉ ଗୁରୁଜନ ଆଉ ବାପା ମାଆଙ୍କ ପାଦ ଛୁଇଁବା ପାଇଁ କେବେ ସଂକୋଚ କରିବ ନାହିଁ, କାରଣ ଗୁରୁ ଆଉ ଗୁରୁଜନ ଆଉ ବାପା ମାଆ ଆଗରେ ତୁମେ ଯେତେ ବି ଅଧିକ ନଇଁବ, ଜୀବନରେ ତୁମେ ସେତେ ଅଧିକ ଉପରକୁ ଉଠିବ। ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ସାରା ଓଡ଼ିଶାରେ ସେୟାର କର ଆଉ ମୋ ଚ୍ୟାନେଲ୍ ସାମଲ ଏମ୍ ଟିଭିକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।